ଓଡ଼ିଶାରେ 2000 ବିଧାନସଭା ନିର୍ବାଚନ ପାଇଁ ମତଦାନ ସରିଛି। ଅପେକ୍ଷା ରହିଲା ମେ 23 ତାରିଖକୁ। ସେହିଦିନ ଜଣାପଡ଼ିବ ଓଡ଼ିଶା ଏକ ନୂଆ ମୁଖ୍ୟମନ୍ତ୍ରୀ ପାଉଛି ନା ନବୀନ ପଟ୍ଟନାୟକ ପୁଣି ଥରେ ବିଜୟ ମୁକୁଟ ପିନ୍ଧିବେ। ହେଲେ ଏହା ପୂର୍ବରୁ ଚାଲନ୍ତୁ ଜାଣିବା 2014 ଓଡ଼ିଶା ବିଧାନସଭା ନିର୍ବାଚନରେ କ'ଣ ସବୁ ଜିନିଷ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଏହାର ଫଳାଫଳ କିପରି ଥିଲା। 2014 ଓଡ଼ିଶା ବିଧାନସଭା ନିର୍ବାଚନ ଏପ୍ରିଲ ମାସରେ ହୋଇଥିଲା ଏବଂ 16 ମେ 2014ରେ ଏହାର ଫଳାଫଳ ବାହାରିଥିଲା। ଏହି ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। 2014 ନିର୍ବାଚନରେ 73.78% ଲୋକ ଭୋଟ ଦେଇଥିଲେ। ସେମାନଙ୍କ ମଧ୍ୟରୁ 72% ପୁରୁଷ ଓ 74% ମହିଳା ଭୋଟର ଥିଲେ। ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ: 2000ରୁ କମ୍ ଭୋଟ ବ୍ୟବଧାନରେ ବିଜେଡ଼ିରୁ ପାଞ୍ଚ ଜଣ, ବିଜେପିରୁ ଜଣେ ଓ କଂଗ୍ରେସରୁ ତିନି ଜଣ ପ୍ରାର୍ଥୀ ଜିତିଥିଲେ। 2000ରୁ 5000 ଭୋଟ ବ୍ୟବଧାନରେ ବିଜେଡ଼ିର ଚାରି ଜଣ, ବିଜେପିର ଜଣେ ଓ କଂଗ୍ରେସର ଚାରି ଜଣ ପ୍ରାର୍ଥୀ ଜିତିଥିଲେ। 5000ରୁ 10,000 ଭୋଟ ବ୍ୟବଧାନରେ ବିଜେଡ଼ିର 21 ଜଣ, ବିଜେପିର ତିନି ଜଣ ଏବଂ କଂଗ୍ରେସର ତିନି ଜଣ ଜିତିଥିଲେ। 10,000 20,000 ଭୋଟ ବ୍ୟବଧାନରେ ବିଜେଡ଼ିର 27 ଜଣ, ବିଜେପିର ତିନି ଜଣ ଏବଂ କଂଗ୍ରେସର ଚାରି ଜଣ ଜିତିଥିଲେ। 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡ଼ିର 56 ଜଣ, ବିଜେପିର ଦୁଇ ଜଣ ଏବଂ କଂଗ୍ରେସର ଦୁଇ ଜଣ ପ୍ରାର୍ଥୀ ଜିତିଥିଲେ। ସବୁଠାରୁ କମ୍ ଓ ସବୁଠାରୁ ଅଧିକ ମାର୍ଜିନରେ ଜିତିଥିବା ପ୍ରାର୍ଥୀ: ମୋହନାର ବିଜେଡି ପ୍ରାର୍ଥୀ ବାସନ୍ତୀ ମଲ୍ଲିକ ମାତ୍ର 115ଟି ଭୋଟରେ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗଠାରୁ ବିଜୟୀ ହୋଇଥିଲେ। ଘସିପୁର ବିଜେଡି ପ୍ରାର୍ଥୀ ବଦ୍ରୀନାରାୟଣ ପାତ୍ର 88,602 ଭୋଟରେ ବିଜେପି ପ୍ରାର୍ଥୀ ସତ୍ୟବ୍ରତ ପଣ୍ଡାଙ୍କଠାରୁ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ମୋଟ 1420 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2014 ନିର୍ବାଚନରେ କେବଳ ହିଞ୍ଜିଳି ଆସନରୁ ନିର୍ବାଚନ ଲଢ଼ିଥିବା ବେଳେ ଏଇଥର ଦୁଇଟି ଆସନ ହିଞ୍ଜିଳି ଏବଂ ବିଜେପୁରରୁ ନିର୍ବାଚନ ଲଢ଼ିଛନ୍ତି। 2019ରେ ଦାମୋଦର ରାଉତ ଓ ବୈଜୟନ୍ତ ପଣ୍ଡା ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। କିନ୍ତୁ ଦାମ ରାଉତ ଏଥର ପାରାଦୀପ ନୁହେଁ, ବରଂ ବାଲିକୁଦା ଏରସମାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ୁଥିବା ବେଳେ ବୈଜୟନ୍ତ ପଣ୍ଡା 2014 ଭଳି କେନ୍ଦ୍ରାପଡ଼ା ଆସନରୁ ସାଂସଦ ପ୍ରାର୍ଥୀ ଭାବେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଛନ୍ତି। 2014ର ଅନେକ ନେତା ଏଥର ନିର୍ବାଚନୀ ରେସ୍ରୁ ବାଦ୍ ପଡ଼ିଛନ୍ତି। ଦେଖିବାକୁ ରହିଲା କ'ଣ ହେବ 2019ର ଫଳାଫଳ, କେଉଁ ଦଳ ଅଧିକ ସିଟ୍ ଜିତିବ ଏବଂ କିଏ ହେବ ମୁଖ୍ୟମନ୍ତ୍ରୀ। ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।